ପିଲାମାନେ ସୁପ୍ରଭାତ। ଆଜିକାର ଏହି ଅନଲାଇନ୍ କ୍ଲାସ୍ରେ ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଉ ଆଜି ଆମେ ଚତୁର୍ଥ ଶ୍ରେଣୀର ତୁମର ଗଣିତ ବହିର ସ୍ଥାନୀୟ ମାନ ବିଷୟରେ ପଢ଼ିବା। ଆଜି ମୁଁ ତୁମ ପାଇଁ ଏହି ଆବାକ୍ସଟି ତିଆରି କରିଛି। ଏହି ଆବାକ୍ସଟି ତୁମେ ନିଜେ ଘରେ ମାଟିରେ ମଧ୍ୟ ତିଆରି କରିପାରିବ, ଆଉ ଏହିପରି ଗୋଳି ମଧ୍ୟ ତୁମେ ମାଟିରେ ତିଆରି କରି ତୁମେ ସଂଖ୍ୟା ଜାଣିପାରିବ, ଆଉ ସଂଖ୍ୟା ଖାତାରେ ବିଭିନ୍ନ ସଂଖ୍ୟା ଲେଖିପାରିବ। ଏହିପରି ଏହି ଆବାକ୍ସରେ ଏହି ପ୍ରଥମ ଘରଟି ହେଉଛି ଏକକ ଘର, ତା ବାମକୁ ରହିଛି ଦଶକ ଘର, ତା ବାମକୁ ରହିଛି ଶତକ ଘର, ତା ବାମକୁ ରହିଛି ହଜାର ଘର। ଆମେ ଏହି ଗୋଳି ଭର୍ତ୍ତି କରି ଆମେ ଏକକ, ଦଶକ, ଶତକ, ହଜାର ଘରେ ଆମେ ଗୋଳି ଭର୍ତ୍ତି କରିବା, ଆଉ ଆମେ ସଂଖ୍ୟା ଗଠନ କରି ତାକୁ ଖାତାରେ ଲେଖିପାରିବା। ଏହିପରି ଆମେ ସ୍ଥାନୀୟ ମାନ ମଧ୍ୟ ଜାଣିପାରିବା ଆଉ ସଂଖ୍ୟା ଗଠନ କରି ଖାତାରେ ଲେଖିପାରିବା। ତ ଆଜି ଆମେ ଗୋଳି ଭର୍ତ୍ତି କରିବା ଏବେ, ଆଉ ଯେଉଁ ଘରେ ଯେତୋଟି ଗୋଳି ଭର୍ତ୍ତି କରିବା ସେଇ ହିସାବରେ ଆମ ସଂଖ୍ୟାଟି ଗଠନ ହେବ, ଆଉ ଆମେ ସ୍ଥାନୀୟ ମାନ ମଧ୍ୟ ଜାଣିପାରିବା। ତ ଆମେ ପ୍ରଥମେ ଏକକ ଘରେ ଗୋଳି ଭର୍ତ୍ତି କରିବା। ଏକକ ଘରେ ଆମର 1, 2ଟି। ସେହିପରି ଆମେ ଏବେ ଦଶକ ଘରେ ଗୋଳି ଭର୍ତ୍ତି କରିବା। ଆମର 1, 2, 3, 4। ସେହିପରି ଆମେ ଶତକ ଘରେ ଗୋଳି ଭର୍ତ୍ତି କରିବା। 1, 2, 3। ଏବେ ହଜାର ଘରେ ଗୋଳି ଭର୍ତ୍ତି କରିବା। 1, 2, 3, 4, 5ଟି। ଏବେ ଆମ ସଂଖ୍ୟାଟି ଗଠନ ହୋଇଗଲା। ଏକକ ଘରେ ଆମେ ଗୋଳି ଭର୍ତ୍ତି କରିଛେ 2ଟି, ଦଶକ ଘରେ ଗୋଳି ଭର୍ତ୍ତି କରିଛେ 4ଟି, ଶତକ ଘରେ 3ଟି, ଆଉ ହଜାର ଘରେ 5ଟି ଗୋଳି ଭର୍ତ୍ତି କରିଛେ। ତାହେଲେ ଆମର ସଂଖ୍ୟାଟି ହୋଇଗଲା ଏବେ 5304.2 ଏକକ। ତେବେ ଆମେ ସଂଖ୍ୟାଟି ଖାତାରେ ଲେଖିବା 5304.21। ଏହିପରି ଆମେ ଖାତାରେ ସଂଖ୍ୟାଟି ଗଠନ କରି ଲେଖିପାରିବା। ଏହିପରି ଆମେ ବାରମ୍ବାର ଆମର 10 ଥର, 15 ଥର ଆମେ ଯେତେ ଚାହିଁବା ସେତିକି ଆମେ ଗୋଳି ଭର୍ତ୍ତି କରିବା ବିଭିନ୍ନ ଘରେ ସେମିତି, ଆଉ ଗୋଳି ଭର୍ତ୍ତି କରିକି ଆମେ ସଂଖ୍ୟାଟି ଗଠନ କରି ଖାତାରେ ଲେଖିପାରିବା। ଆଉ ଏମିତି ଆମେ ମନେକର ସମସ୍ତ ଘରେ ଆମେ ଗୋଳି ଭର୍ତ୍ତି କରିବା। ଏକକ ଘରେ ଗୋଳି ଭର୍ତ୍ତି କଲେ ଆମେ 2ଟି, ଶତକ ଦଶକ ଘରେ ଆମେ କୌଣସି ଗୋଳି ଭର୍ତ୍ତି କରିବା ନାହିଁ, ଆଉ ଶତକ ଘରେ ପୁଣି ଗୋଳି ଭର୍ତ୍ତି କରିବା। ଏମିତି 3ଟି। ହଜାର ଘରେ ପୁଣି ଗୋଳି ଭର୍ତ୍ତି କରିବା। 1, 2, 3, 4ଟି। ଏବେ ଆମର ଏକକ ଘରେ ହୋଇଗଲା 2ଟି ଗୋଳି, ଦଶକ ଘରେ କୌଣସି ଗୋଳି ନାହିଁ, ଶତକ ଘରେ 3ଟି ଗୋଳି, ହଜାର ଘରେ 4ଟି ଗୋଳି। ଆମେ ଦଶକ ଘରେ କୌଣସି ଗୋଳି ଭର୍ତ୍ତି କରିନି, ସେଥିପାଇଁ ଦଶକ ଘରେ ଆମର 0 ରହିବ। ତେବେ ଆମର ସଂଖ୍ୟାଟି ହୋଇଯିବ 4302। ଏହିପରି ଆମେ ସଂଖ୍ୟା ବିଭିନ୍ନ ସଂଖ୍ୟା ଆମେ ତିଆରି କରିପାରିବା, ସ୍ଥାନୀୟ ମାନ ଜାଣିପାରିବା, ଆଉ ଆମ ଖାତାରେ ଆମେ ଲେଖିବା, ଆଉ ଏହିପରି ସ୍ଥାନୀୟ ମାନ ଆମେ ଜାଣି ସଂଖ୍ୟା ଗଠନ କରିପାରିବା।